ଆସନ୍ତା ବର୍ଷ ଦୁବାଇରେ ଡୋନା ସାଇବର କ୍ୟାଫେ ଖୋଲିବାକୁ ଯାଉଛି, ଯେଉଁଠି କେବଳ ସୁପର ମଡେଲ ରୋବୋଟ ପରିଚାରିକା ଗ୍ରାହକଙ୍କୁ ଖାଦ୍ୟ ଓ ପାନୀୟ ପରଷିବେ। ଏହା ପୃଥିବୀର ପ୍ରଥମ କ୍ୟାଫେ ହେବାକୁ ଯାଉଛି ଯାହା ମଣିଷର ସାହାଯ୍ୟ ବିନା ସମ୍ପୂର୍ଣ୍ଣ ରୂପେ ରୋବୋଟଙ୍କ ଦ୍ୱାରା ପରିଚାଳିତ ହେବ। ଏହି କ୍ୟାଫେ ଦିନରାତି 24 ଘଣ୍ଟା ଖୋଲା ରହିବ ଏବଂ ସୁପର ମଡେଲ ବେଶରେ ସଜ୍ଜିତ ରୋବୋଟ ଅତିଥିମାନଙ୍କ ଚର୍ଚ୍ଚା କରିବେ। ଏହି ରୋବୋଟକୁ ୟୁରୋପୀୟ ମଡେଲ ଡାଇନା ଗାବ୍ଦୁଲିଆନଙ୍କୁ ଅନୁସରଣ କରି ପ୍ରସ୍ତୁତ କରାଯାଇଛି। ଜୀବନ୍ତ ଦିଶୁଥିବା ଏହି ପରିଚାରିକା ରୋବୋଟର ନାମ ରଖାଯାଇଛି ରୋବୋ ସି2, ଯାହାକୁ RDI ରୋବୋଟିକ୍ସ ନାମକ ସଂସ୍ଥା ପ୍ରସ୍ତୁତ କରିଛି। ଏହାର ଯନ୍ତ୍ରପାତିଗୁଡ଼ିକ ରୁଷିଆରୁ ଆମଦାନୀ କରାଯାଉଛି। ଏହି ରୋବୋଟର ବ୍ୟକ୍ତିତ୍ୱ ଜଣେ ବନ୍ଧୁତ୍ୱପୂର୍ଣ୍ଣ ମହିଳାଙ୍କ ଅନୁରୂପ ହେବ ବୋଲି କୁହାଯାଉଛି। ସେ ଗ୍ରାହକଙ୍କ ଅର୍ଡର ନେବାରୁ ଆରମ୍ଭ କରି ପ୍ରତ୍ୟେକ ଗ୍ରାହକଙ୍କୁ ମନେ ରଖିବା, ସେମାନଙ୍କ ସହିତ କଥାବାର୍ତ୍ତା ହେବା ଏବଂ ରୋଚକ କାହାଣୀ ଶୁଣାଇବାକୁ ସକ୍ଷମ। ରୋବୋ ସି2 ଗ୍ରାହକମାନଙ୍କର ମାନସିକ ଅବସ୍ଥା ଅନୁଯାୟୀ ମଣିଷଙ୍କ ଭଳି ଆବେଗପୂର୍ଣ୍ଣ କଥା ହୋଇପାରିବେ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।